ଶୁଭ ସନ୍ଧ୍ୟା ବନ୍ଧୁଗଣ। ଆଜି 8 ଫେବୃଆରୀ, ରବିବାର। ଆଜି କିଛି ମୁଖ୍ୟ ମୁଖ୍ୟ ଖବର ଉପରେ ଆଲୋକପାତ। ବିଶ୍ୱକପ୍ରେ ବିଜୟ ଧାରା ଆରମ୍ଭ କଲା ଭାରତ। ୱାଙ୍ଖେଡେ ଷ୍ଟାଡିୟମରେ ଅନୁଷ୍ଠିତ ଟି-20 ବିଶ୍ୱକପ୍ କ୍ରିକେଟର ଏକ ମ୍ୟାଚ୍ରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ଚମତ୍କାର ଇନିଂସ ବଳରେ ଭାରତ 29 ରନରେ ଆମେରିକାକୁ ପରାସ୍ତ କରିଛି। ଚାରି ସହରକୁ ନେଇ ନୂଆ ଇକୋନୋମିକାଲ କରିଡର। ଭୁବନେଶ୍ୱର, କଟକ, ପୁରୀ, ପାରାଦୀପକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଯୋଜନା କରିଛନ୍ତି। ଏହି ଚାରୋଟି ଅଞ୍ଚଳକୁ ଏକ ଅର୍ଥନୈତିକ ଅଞ୍ଚଳ ଭାବେ ବିକଶିତ କରାଯିବ। ଏବେ ଏହି ଅଞ୍ଚଳର ଅର୍ଥନୀତି ସାରା ଓଡ଼ିଶାର ଅର୍ଥନୀତିର 19% ଅଛି। ଏମିତି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମାର୍ଚ୍ଚ 14କୁ ଘୁଞ୍ଚିଲା ମହାନଦୀ ଜଳ ବିବାଦ ଶୁଣାଣି। ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଚାଲିଥିବା ମହାନଦୀ ଜଳ ବିବାଦର ଯାଞ୍ଚ କରୁଥିବା ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଏହି ମାମଲାର ଶୁଣାଣିକୁ ମାର୍ଚ୍ଚ 14 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ମାଲେସିଆରେ ଲଞ୍ଚ ହେବ ୟୁପିଆଇ। ଶନିବାରଠାରୁ 2 ଦିନିଆ ମାଲେସିଆ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ଏବଂ ମାଲେସିଆ ମଧ୍ୟରେ ସମ୍ପର୍କକୁ ନୂତନ ଉଚ୍ଚତାରେ ପହଞ୍ଚାଇବା ପାଇଁ ପ୍ରସ୍ତୁତି ଚାଲିଛି। ପାକିସ୍ତାନକୁ ବଡ଼ ଝଟକା। ପିଓକେକୁ ଭାରତର ଅଂଶ ବୋଲି କହିଲା ଆମେରିକା। ଭାରତ ସହିତ ବାଣିଜ୍ୟ ଚୁକ୍ତି ପରେ ଆମେରିକା ଏପରି ପଦକ୍ଷେପ ନେଇଛି, ଯାହା ପାକିସ୍ତାନକୁ ଶକ୍ତ ଝଟକା ଦେଇଛି।